ଆଜି ବଗିଚା ଆଡେ ପଳେଇ ଆସିଥିଲି, ଘାସ ହେଇଛି ତ ଘାସ ବାଛିବା ପାଇଁ। ଦିଦି ଆଜି କେମିତି ଏପଟେ ପଳେଇ ଆଇଲ? ଏଇପଟେ ଆସୁଥିଲି ତ, ତମେ ଦି ଜଣ ଏଠି କାମ କରୁଥିବାର ଦେଖିଲି, ସେଇଥିପାଇଁ ଏପଟେ ପଳେଇ ଆସିଲି। ଗଲା ବର୍ଷ ପୁରା ତରଭୁଜ ଲଗାଇଥିଲ, କେମିତି ହେଇଥିଲା? ଗତ ବର୍ଷ ବି ତ ଭଲ ହେଇଥିଲା, ଫୁଲ ଝଡିଗଲା, ଫଳ ଆସିଲା ନାହିଁ, କ୍ଷତି ବହୁତ ହେଇଥିଲା। ଗତ ବର୍ଷ କଣ ତମେ ଔଷଧ ପକେଇ ନଥିଲ? ବର୍ଷ ଦୋକାନରୁ ଔଷଧ କିଣିକି ପକାଇଥିଲ, କିଛି ଲାଭ ହେଲା ନାହିଁ। ଏ ବର୍ଷ ବି ତ ଚାଷ କରିଛ, କୋଉ ଔଷଧ ପକେଇବ ବୋଲି ଭାବିଛ? ଭଲ ଔଷଧ ଆଣିକିରି ପକେଇବା ପାଇଁ ଭାବୁଛି। ମୁଁ ତମକୁ ଗୋଟେ ଔଷଧ ଶିଖେଇ ଦେବି, ତମେ ତିଆରିବ ତ? ଚାଲ ଘରେ କଥା ହେବା। ହଉ ଠିକ ଅଛି, ଚାଲ। ତମକୁ ଯୋଉ ମୁଁ ଔଷଧ କଥା କହୁଥିଲି, ତାର ନାମ ହେଲା ଜୈବିକ ବର୍ଦ୍ଧକ। ଔଷଧ ତିଆରି କରିବା ପାଇଁ ଦେଶୀ ଗୋମୂତ୍ର 1 ଲିଟର, ପାଣି 10 ଲିଟର, ଆଉ ସ୍ପ୍ରେୟର ଗୋଟେ ଦରକାର। ହଁ, ଏଗୁଡା ଜିନିଷ ଆମ ଘରେ ଅଛି, ମୁଁ ନେଇ ଆଣିଆସୁଛି। ଯୋଉ ଆମେ ଆଣିଛେ 10 ଲିଟର ପାଣି, 1 ଲିଟର ଗୋମୂତ୍ର, ସେଗୁଡାକୁ ବାଲ୍ଟିରେ ଢାଳି ଦେଇ କାଠିରେ ଗୁଳେଇ 10 ମିନିଟ ରଖିଦେବା। ଏକ ଭାଗ ଜୈବିକ ବର୍ଦ୍ଧକକୁ 10 ଲିଟର ପାଣିରେ ମିଶେଇ ସିଞ୍ଚନ କରିବା। ତାକୁ ପକେଇଲେ ଫୁଲ ଫଳ ଭଲ ହବ, ରୋଗ ପୋକ ଲାଗିବନି, ଫୁଲ ଫଳ ଝଡିବନି, ଅମଳ ତମର ଭଲ ହବ। ଆମେ ଏଇ ଯୋଉ ଜୈବିକ ବର୍ଦ୍ଧକ ତିଆରି କଲେ ଖାଲି ତରଭୁଜରେ ନୁହେଁ, ଅନ୍ୟ ଯୋଉ ପନିପରିବା କରୁଛନ୍ତି ସବୁଥିରେ ପକେଇ ପାରିବା। ଆମକୁ ଔଷଧ କିଣିବାକୁ ପଡିଲାନି, ଦେଖ ଏଇଠି ଆମେ ବିନା ଖର୍ଚ୍ଚରେ ଔଷଧ ତିଆରି କରି ପାରିଲେ। ଏଇ ମେଡିସିନ କୁ ଆମେ ତରଭୁଜରେ କୋଉ ସମୟରେ ସ୍ପ୍ରେ କରିପାରିବା? ଗଛ ଚାରିପତ୍ର ହେଲା ପରେ 15 ଦିନ ଅନ୍ତରରେ 4 ଥର ପକେଇବା, ଆଉ ଉପର ବେଳା ପକେଇବା। ଦେଖ ତମର ତ ଏଥିରେ ଜାଲି ଅଛି, ଯାହାର ଜାଲି ନଥିବ ପତଳା କପଡ଼ାଟି ଦେଇ ଦେଇକି ତାକୁ ସେ ଜିନିଷ ଗୁଡା ଛାଣି ହେଇଯିବ ପତଳା କପଡ଼ାରେ। ଔଷଧ ସ୍ପ୍ରେ କରିବ, ଆଉ କିଛି ଯଦି ଅସୁବିଧା ହୁଏ ତାହେଲେ ମତେ ଜଣେଇବ।